କେତେ ନିଷ୍ଠୁର ଦୈବ। ବାପାଙ୍କୁ ନେଇଥିଲେ, ଭାଇଙ୍କୁ ନେଇଥିଲେ, ଆଉ ଏବେ ସେ ଗତ ତିନି ବର୍ଷ ଭିତରେ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ପୂର୍ବରୁ ତାଙ୍କର ବାପା ଓ ଦୁଇ ଭାଇଙ୍କର ଦେହାନ୍ତ ହୋଇସାରିଛି। ସୁଶାନ୍ତଙ୍କ ମୃତ୍ୟୁରେ ପୁରୁଷ ଶୂନ୍ୟ ହୋଇଯାଇଛି ପୁରା ପରିବାର। ଜନ୍ମମାଟି ଆନନ୍ଦପୁରର ନନ୍ଦୀ ସାହିରେ ଝୁରୁଛନ୍ତି ପରିବାର, ଝୁରୁଛନ୍ତି ଗାଁ ଲୋକେ। ଦୁଇ ମାସ ତଳେ ବିବାହ କରିଥିଲେ ସୁଶାନ୍ତ। ଦୁଇ ଦିନ ତଳେ ଶ୍ୱଶୁର ଶଳା ଓ ଷଢ଼ୁଙ୍କୁ ଫୋନ୍ କରିଥିଲେ। ସେ କହିଥିଲେ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ଆସିବେ, ହେଲେ ଆଉ ଫେରିଲେ ନାହିଁ। ସେ ଫେରିଲା ତାଙ୍କର ମୃତଦେହ। ମୋ ପୁତ୍ର, ମୋ ନିଜ ପୁତ୍ର, ସିଏ ଏଠି ଆଉ କେହି ନାହାନ୍ତି। ତାଙ୍କ ତ ସମସ୍ତେ ମରିଗଲେଣି। ମୋ ଦେଢ଼ଶୁର ମରିଲେ, ଦେଢ଼ଶୁର ପରେ ପରେ ସାନ ମଝିଆ ପୁଅ ମରିଗଲା, ମଝିଆ ପୁଅ ପରେ ପରେ ବଡ଼ ପୁଅ ମରିଗଲା। ଦୁଇ ତାରିଖରେ ମ୍ୟାରେଜ୍ ହେଇଥିଲା, ଆଉ ପାଞ୍ଚ ତାରିଖରେ ତାଙ୍କ ରିସେପ୍ସନ୍ ବି ଯାଇଥିଲା। ବର୍ଷେ ହେଇନି, ତିନି ଜଣ ତାଙ୍କର ବଡ଼ ଭାଇ ଆଗେ ଆଗେ ମଝିଆ ହିଁ ଗଲେ, ତାପରେ ବଡ଼ ଭାଇ ଗଲେ କ୍ୟାନ୍ସର୍ରେ ଡେଥ୍ କରିଗଲେ। ଆଉ ଏବେ ତ ଶୁଣୁଛୁ କି ଆମେ ସୁଶାନ୍ତ ହେଇ ଚାଲିଗଲୁ ବୋଲି। ଦେଖୁଛନ୍ତି ତ ଆଖି ଆଗରେ ଶହୀଦ ହେଇଗଲା, ଗର୍ବର କଥା ବି ଆମ ପାଇଁ ବହୁତ ଦୁଃଖ, ସାଙ୍ଗମାନଙ୍କ ପାଇଁ। ଭଗବାନ କରନ୍ତୁ ଏମିତି ଦୁଃଖ ତ ଆଉ ସାଙ୍ଗସାଥି କାହାକୁ ନ ଦିଅନ୍ତୁ, ପରିବାରକୁ ବି ନ ଦିଅନ୍ତୁ। ସିଆର୍ପିଏଫ୍ ପକ୍ଷରୁ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ପାର୍ଥିବ ଶରୀର ରାଞ୍ଚିରୁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ କେନ୍ଦୁଝର ଜିଲ୍ଲା ଘସିପୁରାରେ ପହଞ୍ଚିଥିଲା। ଏହାପରେ ବିଶାଳ ଏକ ରାଲି ଯୋଗେ ଶହୀଦଙ୍କ ଜନ୍ମମାଟି ଆନନ୍ଦପୁର ନନ୍ଦୀସାହିକୁ ନିଆଯାଇଥିଲା ପାର୍ଥିବ ଶରୀର। ଶହୀଦଙ୍କ ଶେଷ ଦର୍ଶନ ପାଇଁ ଲାଗିଥିଲା ଭୀଷଣ ଗହଳି। ଶେଷରେ ବୈତରଣୀ ନଦୀ କୂଳରେ ଥିବା ଶ୍ମଶାନ ଘାଟରେ ସିଆର୍ପିଏଫ୍ ଓ ଜିଲ୍ଲା ପୋଲିସ ପକ୍ଷରୁ ଦିଆଯାଇଥିଲା ତୋପ ସଲାମୀ। ଜୁଇରେ ମୁଖାଗ୍ନି ଦେଇଥିଲେ ଶହୀଦଙ୍କ ପୁତୁରା। ଈଶ୍ୱର ସେ କାମନା କରତେ ହେଁ କେ ପୁରେ ପରିବାରକୁ ଇସ୍ ବହୁତ ହି ବଡ଼ି ଯୋ କ୍ଷତି ହୁଇ ହେ ଉସସେ ଲଢ଼ନେ ମେ ଭଗବାନ ଉନକୋ ତାକତ ଦେ। ବହୁତ ବହୁତ ଦୁଃଖ କି ଘଡ଼ି ହେ, ପରନ୍ତୁ ହମାରେ ଫୋର୍ସ ମେ କାଫି ଯୋ ପ୍ରୋଭିଜନ୍ସ ହେ କେ ଜିତନା ହମ କ୍ଷତି କୋ ତୋ କୋ ଦେଖେ କୋଇ ପୁରାଣ ନହିଁ କର ସକତା, ଲେକିନ ଯୋ କୁଛ ହମାରେ ବସ ମେ ହେ ହମାରା ସିଆର୍ପିଏଫ୍ ଅର୍ ଭାରତ ସରକାର ଅପନେ ଶହୀଦୋଁ କେ ଲିଏ ପୁରା ଧ୍ୟାନ ରଖନେ କା ପ୍ରୟାସ କରତି ହେ। ଏକ ପୁରା ଶୋକାକୁଳ ପରିବେଶ ଅଛି, ଆଉ ଆଶା କରେ ଏବେ ତାଙ୍କ ପରିବାର କଥା, ତାଙ୍କ ପରିବାରର ଯାହା ଅଛି ତାଙ୍କୁ ଆମେ ସାହାଯ୍ୟ କରିବୁ, ସମସ୍ତଙ୍କର ବି ତାଙ୍କ ପ୍ରତି ସମ୍ବେଦନା ରହିଛି। ଆଶା କରେ ମୁଁ ତାଙ୍କ ପରିବାର ଯେମିତି ଭଲ ରହିବେ ସେପ୍ରତି ଆମେ ଧ୍ୟାନ ଦେବୁ। ଗତକାଲି ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲାର ହୁସିପରେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିଲେ ସୁଶାନ୍ତ ଖୁଣ୍ଟିଆ। କମ୍ବିଂ ସାରି ଫେରୁଥିବା ବେଳେ ତାଙ୍କ ଛାତିରେ ବାଜିଥିଲା ଗୁଳି। ସୁଶାନ୍ତ 2011 ମସିହାରୁ ସିଆର୍ପିଏଫ୍ର ଯବାନ ଭାବେ ନିଯୁକ୍ତି ପାଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ମାଷ୍ଟର ସରିନାମ ସତ୍ୟଜିତ ସାହୁ ଓ ଦିତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।